ଠାକୁର ଆମର ଚତୁର୍ବେଦ ଗୁରୁ। ଆମେ ତାଙ୍କ ପାଇଁ କ'ଣ କରିପାରିବା? ଠାକୁର ସାଧନ ପତନ କରି ସେ ସବୁ ଆଣିଛନ୍ତି, ଆମେ ତାଙ୍କ ପାଇଁ କ'ଣ କରିବା? ସେ ଆମ ପାଇଁ ସବୁ ପ୍ରଦାନ କରିବେ। ଯେହେତୁ ଚତୁର୍ବେଦ ଶାସ୍ତ୍ର ଗୁରୁ, ଆମେ ବି ତାଙ୍କ ପାଇଁ ଚାରିଟି ସାଧନ ପାଳନ କରିବା। ତନ୍ ମନ ଧନ ପ୍ରାଣ। ତନ୍ଟା ହେଲା ତାଙ୍କ ଆଦେଶ ପାଳନ କରିବା, ମନଟା ହେଲା ତାଙ୍କୁ ଭଗବତ ଦର୍ଶନ କରିବା, ଧନ ସିଏ ସର୍ବସ୍ୱ ଧନ ଭାବିବା, ପ୍ରାଣ ତାଙ୍କ ପାଇଁ ବିସର୍ଜନ କରିବା। ଏ ହେଲା ଆମର ଚତୁର୍ଥ ସାଧନ। ଗୋଟେ ଛୋଟିଆ ଆଖିରେ କହୁଛି କ'ଣ ନା, ଗୁରୁଙ୍କ ଆଦେଶ ପାଳନ କଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ। ଗୁରୁ ଥରେ କିଛି ଶିଷ୍ୟମାନେ ଧରି ଭ୍ରମଣ ଗଲେ, କହିଲେ ଆସ 50-60 ଜଣ ଭକ୍ତ ହେବେ, ଶିଷ୍ୟ ହେବେ। ଆଗେ ନେତା ଭିତରେ ଗୋଟେ ଅବାଧ୍ୟ ଶିଷ୍ୟ ଥିଲା। ସେ ଗୁରୁଙ୍କ କଥା ପାଳନ କରି ଦେଇଥିବ, କ୍ଷଣି ମାନେ ଇଏ କରେ। ଗୁରୁ କହିଲେ ଆମେ ଯିବା ଭ୍ରମଣ କରିବା, ତୁମେ ସବୁ ସାଙ୍ଗରେ ପଥର ନେଇକି ଚାଲ। ସମସ୍ତେ ପଥର ନେଇଗଲେ। ସିଏ ଯେଉଁ ଚାଲାକିଆ ଶିଷ୍ୟଟି, ସିଏ ଗଲା ଗୋଟେ ପଥର କୋଉଠି ନେଇକି ଗୋଟେ ଛୋଟିଆ କୋଡ଼ି ଭଳିଆ ନେଇ ସେ ପଥର କୋଉଠୁ ନେଇଗଲା। ସେଠୁ ସେ ଗୁରୁ କହିଲେ ଏଠି ସ୍ନାନ କର ସମସ୍ତେ। ପୋଖରୀ ପଡ଼ିଲା, ପୁଷ୍କରି ପଡ଼ିଲା, ସ୍ନାନ କର। ସ୍ନାନ କରି ଆସିଲେ। ସବୁ ସ୍ନାନ କରି ଆସିଲା ପରେ କହିଲେ ଯାହା ଯେଉଁ ପଥର ଆଣିଛ ସେ ଧର। ସେଠି ମନ୍ତ୍ରପୂତ ଭାବରେ ସେଇ ପଥରଟା ଛେନାପୋଡ଼ ତିଆରି କରିଦେଲେ। ସେଠୁ ସେ ଶିଷ୍ୟଟି, ଯେ ଅବାଧ ଶିଷ୍ୟଟି, ସେ ଗୋଟେ ଛୋଟିଆ କୋଡ଼ି ନେଇଥିଲା, ତାର ଛୋଟିଆ ଛେନାପୋଡ଼ଟି ହେଲା। ତାହେଲେ ବଡ଼ ଅସୁବିଧା ହେଲା। ମୁଁ ଠାକୁର ଗୁରୁଙ୍କ କଥା ମାନିଲି, ଏଠି ଛୋଟିଆ ସେକେଣ୍ଡ ଦିନ କ'ଣ ହେଲା, ଗୁରୁଙ୍କୁ ଚାଲ ଯିବା, ପଥର ନେଇ ଚାଲ। ସେଠୁ କିଛି ବାଟ ଗଲା ପରେ ସେ ସ୍ନାନ କରି ଆସିଲେ। କହିଲେ ଯେ ଯାହା ପଥର ଧରିଥାଅ। ସେଠୁ ସିଏ ଶିଷ୍ୟଟି କ'ଣ କରୁଛି, ଅବାଧ ଶିଷ୍ୟଟି କ'ଣ କରୁଛି ନା, ଗୋଟେ ଛୋଟ ପଥର ନେଇଛି, ଗୋଟେ ବଡ଼ ପଥର ନେଇଛି। ସେଠୁ କହିଲେ, ଗୁରୁ କହିଲେ ଯିଏ ଯାହା ପଥର ଆଣିଛ ତମେ ପକାଅ। ସିଏ ଯେଉଁ ନେଇଛି ବଡ଼ ପଥରଟା, କହିଲେ ଯେତିକି ଯିଏ ବାଟ ପଥର ପଡ଼ିବ ସେ ଜାଗା ସେଇ ଭକ୍ତଙ୍କର ହେବ। ସେଠୁ ସେ ଅବାଧ ଶିଷ୍ୟ ବଡ଼ ପଥର ନେଇଯାଇଛି। ବଡ଼ ପଥରଟି ଫୋପାଡ଼ିଲା, ଯେତିକି ବାଟ ଗଲା ସେ ଜାଗା ତାର ହେଲା। ସେଠୁ ଗଲା ଥାର୍ଡ଼ ଦିନ ସେମିତି। ସେଠୁ ପୁଷ୍କରି ଗାଧେଇ କଲେ ଭକ୍ତମାନେ ଯିବା, ସେଇ ପଥର ନେଇ ଚାଲ। ସେଠୁ ଏଥର ଭକ୍ତ ସେ ଯେଉଁ ଅବାଧ ଶିଷ୍ୟ କହିଲା ଏଥର ଦୁଇଟା ପଥର ନେଇ, ଗୋଟେ ଛୋଟ ଆଉ ଗୋଟେ ବଡ଼ ପଥର। ଗୁରୁ ଯାହା କରିବେ ଆଉ। ସେଠୁ ସେ ଛୋଟ ପଥର ବଡ଼ ପଥର ନେଲା ପରେ ଗୁରୁ କହିଲେ ଯେଉଁ ପଥର ଆଣିଛ ସେଇ ଅନୁସାରେ ତାଙ୍କର ମନ୍ତ୍ରପୁତ କଲେ, ତାଙ୍କ ଜୋତା ହେଇଗଲା। ଇଏ ତାର ଗୋଟେ ଛୋଟ ଜୋତା, ଗୋଟେ ବଡ଼ ଜୋତା ହେଲା। ତ ଇଏ ହେଲା ଆମ ଆଦେଶ ଗୁରୁଙ୍କ ଆଦେଶ ପାଳନ କଲେ ହବ, ଅବାଧ୍ୟ ହେଲେ ଏହା ହବ। ଆଉ ବହୁତ ଭାଇମାନେ ଅଛନ୍ତି, ମୋର ଭାବି ନୂଆ ସାଙ୍ଗ ଏତିକି ଅଛି। ଜୟ ଗୁରୁ, ଜୟ ଗୁରୁ।